ଆପଣ ଯେତେବେଳେ ବି ଭାରତର ମ୍ୟାପ୍ ଦେଖିବେ ସବୁବେଳେ ଶ୍ରୀଲଙ୍କାକୁ ଦେଖିବାକୁ ପାଇବେ। ଏହା ତ ଭାରତର ଅଂଶ ନୁହେଁ କି ଭାରତର ସୀମାକୁ ଏହାର ସୀମା ସ୍ପର୍ଶ ମଧ୍ୟ କରୁନାହିଁ। ତେବେ କାହିଁକି ଏହାକୁ ଇଣ୍ଡିଆନ୍ ମ୍ୟାପ୍ରେ ଦେଖିବାକୁ ମିଳେ? ଆସନ୍ତୁ ଏହାର ପ୍ରକୃତ କାରଣ ଜାଣିବା। ଇଣ୍ଟରନ୍ୟାସନାଲ୍ ଲ ଅଫ୍ ସି ଅନୁସାରେ କୌଣସି ଦେଶର ସୀମାଠାରୁ 200 ନଟିକାଲ୍ ମାଇଲ୍ ବା 370 କିଲୋମିଟର ପର୍ଯ୍ୟନ୍ତ ଥିବା ସମସ୍ତ ଜିନିଷକୁ ନିଜ ଦେଶର ମ୍ୟାପ୍ରେ ଦେଖିବାକୁ ପଡ଼ିବ। ଭାରତର ତାମିଲନାଡ଼ୁ ରାଜ୍ୟର ଧନୁଷ୍କୋଡ଼ିଠାରୁ ଶ୍ରୀଲଙ୍କାର ଦୂରତା କେବଳ 30 କିଲୋମିଟର। ଏଣୁକରି ଶ୍ରୀଲଙ୍କା ଅନ୍ତରାଷ୍ଟ୍ରୀୟ ସମୁଦ୍ର ନିୟମ ଅନୁସାରେ ଭାରତର ମ୍ୟାପ୍ରେ ନଜର ଆସିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓରେ କିଛି ନୂଆ ଜାଣିବାକୁ ମିଳିଛି ତେବେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।